ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଧମାକାଦାର ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହାକି ଆପଣମାନେ ଏହି ବିଜନେସ୍ କରି ଡେଲି 5,000 ରୁ 10,000 ଟଙ୍କା ରୋଜଗାର କରିପାରିବେ। ତ ଏଇ ବିଜନେସ୍ଟି କ'ଣ? ତ ଏଇ ବିଜନେସ୍ଟି ଖାସ କରି ଆପଣମାନଙ୍କର ଖରାଦିନରେ ହିଁ ଚାଲିଥାଏ। ତ ଏଇ ବିଜନେସ୍ଟି ହେଉଛି ଆପଣମାନଙ୍କର ସୋଡ଼ାର ବିଜନେସ୍। ତ ଆପଣମାନେ ଚାହିଁଲେ ସୋଡ଼ାର ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଏଇ ସୋଡ଼ାର ବିଜନେସ୍ କରିବା ପାଇଁ ହେଲେ ଆପଣମାନଙ୍କୁ ମାତ୍ର 60,000 ଟଙ୍କା ଇନଭେଷ୍ଟ କରି ଏଇ ସୋଡ଼ାର ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଏଠି ଆପଣମାନଙ୍କର ମନେ ରଖିଥାନ୍ତୁ, ଏଇ ବିଜନେସ୍ରେ କେବଳ ପ୍ରଫିଟ୍ ହିଁ ହୋଇଥାଏ, ଏଠି ଆପଣମାନଙ୍କର ଲସ୍ ହେବାର ନାହିଁ, ଆପଣମାନଙ୍କର କେବଳ ପ୍ରଫିଟ୍ ହିଁ ହେବ। ଯଦି ଆପଣମାନେ ଚାହୁଁଛନ୍ତି ସ୍ପ୍ରାଇଟ୍, କଲା ଏବଂ ଥମ୍ସ ଅପ୍, ମାଜା ଏଇର ବ୍ୟବସାୟ କରିବା ପାଇଁ, ତାହେଲେ ଆପଣମାନେ ବଡ଼ ବଡ଼ ହୋଲସେଲ୍ ଦୋକାନରୁ ଆଣି ଆପଣମାନେ ଏହାକୁ ସେଲ୍, ଆପଣଙ୍କୁ ଆଉ ଟିକେ ଦରରେ ଆପଣମାନେ ସେଲ୍ କରିପାରିବେ ଦୋକାନ ଗୁଡ଼ିକରେ। ତ ଦୋକାନରେ ସେଲ୍ କଲେ ଆପଣମାନଙ୍କର ପ୍ରଫିଟ୍ ମଧ୍ୟ ଆସିଯିବ। ନହେଲେ ଚାହିଁଲେ ଆପଣମାନେ ଗାଡ଼ିରେ ଯେଉଁ ଅଛି, ଆପଣମାନେ ଗାଡ଼ିରେ ସେଟ୍ କରିପାରିବେ, ଏହାର ମେସିନ୍କୁ ଗାଡ଼ିରେ ସେଟ୍ କରି ଆପଣମାନେ ସେଲ୍ କରିପାରିବେ। ଜନଗହଳି ସ୍ଥାନରେ ହେଇଯାଉ କିମ୍ବା କୌଣସି ଜାଗାରେ ପର୍ବପର୍ବାଣିରେ ସେଲ୍ କରିପାରିବେ, ବାହାଘର, ମ୍ୟାରେଜ୍ ପାର୍ଟି କିମ୍ବା ଫଙ୍କସନ୍ ପାର୍ଟିରେ ଏହାକୁ ବହୁତ ବଢ଼ିଆ ସେଲ୍ କରିପାରିବେ। ତ ଏହାକୁ ଆପଣମାନେ ମାର୍କେଟରେ ମଧ୍ୟ ସେଲ୍ କରିପାରିବେ। ତ ଏହାର ମେସିନ୍ କିଣିବା ପାଇଁ ଆପଣମାନଙ୍କୁ ମାତ୍ର 60,000 ଟଙ୍କା ଇନଭେଷ୍ଟ କରି ଏହାର ମେସିନ୍ ଆଣିବା ପାଇଁ ପଡ଼ିବ। ଯେମିତିକି ସେଇ ମେସିନ୍ ଆପଣମାନଙ୍କର କଲା ହେଇଗଲା, ପୁଦିନା ହେଇଗଲା ଏବଂ ଅନ୍ୟ ଭେରାଇଟି ଭେରାଇଟିର ଆପଣମାନଙ୍କୁ ସେଠାରେ ମିଳିଯିବ। ଏବଂ ତା ସହିତ ଆପଣମାନଙ୍କୁ ସିଲିଣ୍ଡର ବି ସେମାନେ ଆପଣଙ୍କୁ ଦେବେ, ଯେଉଁଠି ଆପଣମାନେ ମେସିନ୍ ଆଣିବେ। ତ ସେଇ ମେସିନ୍ରେ ଆପଣମାନେ ସୋଡ଼ାର ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏହାକୁ ଚାହିଁଲେ ଆପଣମାନେ ବାହାଘର ହେଇଗଲା, ବ୍ରତଘର ହେଇଗଲା ଏବଂ ଅନ୍ୟ ଫଙ୍କସନ୍ ମଧ୍ୟ ଅଛି, ସେଥିରେ ଆପଣମାନଙ୍କୁ ଯାଇକି ଆପଣମାନେ ସେଲ୍ କରିପାରିବେ। କିମ୍ବା ଆପଣମାନେ କେଉଁଠି ଫଙ୍କସନ୍ ହେଉଛି, ସେଠି ଯାଇ ଆପଣମାନେ ଗାଡ଼ି ଲଗେଇକି ଏହାର ସେଲ୍କୁ କରିପାରିବେ। ତ ଏ ଥିଲା ଆଜିର ସୋଡ଼ା ବିଜନେସ୍। ତ ସୋଡ଼ା ବିଜନେସ୍ କରି ବହୁତ ବଢ଼ିଆ ପ୍ରଫିଟ୍ ଲୋକମାନେ କରୁଛନ୍ତି ଏବଂ ଆପଣମାନେ ବି ଚାହିଁଲେ ସୋଡ଼ା ବିଜନେସ୍ରୁ ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।